ଦିନେ ଯିଏ ଥିଲେ ପ୍ରବାଦ ପୁରୁଷଙ୍କ ଅତି ଘନିଷ୍ଠ ତଥା କୁବେରପୁରୀର ନେତା, ସେ ଆଜି ପୁରା କୋଣ ଠେସା ଓ ଅଣଦେଖା। ପକ୍ଷାଘାତ ଓ ବିଭିନ୍ନ ରୋଗରେ ପୀଡ଼ିତ ହୋଇ 10 ବର୍ଷ ଧରି ଶଯ୍ୟାଶାୟୀ ଭାବେ ପଡ଼ି ରହିଛନ୍ତି କେନ୍ଦୁଝର ଜିଲ୍ଲା ଚମ୍ପୁଆର ପାଞ୍ଚ ଥରର ପୂର୍ବତନ ବିଧାୟକ ସହରାଇ ଓରାମ। ହେଲେ ଜୀବନର ଶେଷ ପର୍ଯ୍ୟାୟରେ ଏହି ଆଦିବାସୀ ନେତାଙ୍କୁ ସରକାର ପାଶୋରି ଦେଇଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ ଓ ଚମ୍ପୁଆ ବାସିନ୍ଦା। ବଳ ବୟସ ଚାଲିଯାଇଛି, ଆରପାରିକୁ ଚାଲିଯାଇଛନ୍ତି ତାଙ୍କର ସେହି ପୁରୁଣା ବନ୍ଧୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ପକ୍ଷାଘାତ ଓ ଅନ୍ୟ ବୟସାଧିକ ରୋଗ ଯୋଗୁଁ 10 ବର୍ଷ ହେଲାଣି ଶଯ୍ୟାଶାୟୀ କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ଲୋକପ୍ରିୟ ଆଦିବାସୀ ନେତା ସହରାଇ ଓରାମ। ପୁରୁଣା ଫଟୋକୁ ଦେଖି ଦେଖି ସେହି ପୁରୁଣା ଲୋକମାନଙ୍କୁ ମନେ ପକାଉଛନ୍ତି। ବାପାଙ୍କ ବିଷୟରେ କିଛି ପଚାରିଲେ ଗୁରୁ ଗମ୍ଭୀର ହୋଇଯାଏ ସହରାଇଙ୍କ ପୁଅଙ୍କ କଣ୍ଠସ୍ୱର। ଗମ୍ଭୀର ଭାବେ କୁହନ୍ତି, ବାପାଙ୍କ ଲୋକପ୍ରିୟତା ଏମିତି ଥିଲା ଯେ ଦିନ ରାତି ତାଙ୍କ ଘରେ ନେତା ମନ୍ତ୍ରୀ ଓ ସାଧାରଣ ଲୋକଙ୍କ ଭିଡ଼ ଲାଗୁଥିଲା। ହେଲେ ବିଜୁ ବାବୁ ଚାଲିଯିବା ପରେ ତାଙ୍କ ବାପାଙ୍କ ପ୍ରତି ଦଳର ନଜର ବଦଳି ଯାଇଛି। ବାପା 3 ଥର ମନ୍ତୀ, 2 ଥର MLA, 10 ବର୍ଷ ହେଲାଣି ରୋଗଣରେ ପଡ଼ିଛନ୍ତି, କିନ୍ତୁ କୌଣସି କେହି ଗଭର୍ଣ୍ଣମେଣ୍ଟର ସାହାଯ୍ୟ ନାହିଁ, କିଛି ନାହିଁ, କି କେହି ଆସୁନାହାନ୍ତି କି ଦେଖୁନାହାନ୍ତି, କିଛି ନାହିଁ। ଏତେ ଥର ବିଧାୟକ ହେଇକରି ବି ବିଜୁ ପଟ୍ଟନାୟକର ଖାସ ଲୋକ ଥିଲେ, କିନ୍ତୁ ବିଜୁ ବାବୁ ବି ବହୁତ ଥର ଆସିଛନ୍ତି ଘରକୁ, ଏବେ ଆଉ ତାଙ୍କ ଦଳର କେହି ପଚାରିବାର ନାହିଁ କି କିଛି ନାହିଁ। ସେଇଆ ଭାବୁଛୁ, କେହି ଆସୁନାହାନ୍ତି ନା ମନ୍ତ୍ରୀ, କେହି ପଚାରୁନାହାନ୍ତି କି ମାଇନ୍ସବାଲା ବି ଏତେ ତାଙ୍କ ପାଇଁ କଲେ, ଆଉ ସେ ଜିନ୍ଦଲବାଲା ଦେଇଥିଲେ, ସେ ଜିନ୍ଦଲବାଲା ବି ସେମାନେ ଆସୁଥିଲେ ମଝିରେ ଦେଖା କରିବା ପାଇଁ ସାର୍ଙ୍କୁ, ସେ ବି ଆସୁନାହାନ୍ତି। ବେଳେବେଳେ କୁହନ୍ତି ଯେ ମୋର କେହି ନାହାନ୍ତି, ସେକାଳ ପଖାଳ ଆଉ ନାହିଁ। କଥାର ସାରମର୍ମ ହେଲା ଯେ ବନ୍ଧୁ ଚାଲିଯିବା ପରେ ତାଙ୍କ ସହୋଦରଙ୍କୁ ଆଉ କେହି ପଚାରୁନାହାନ୍ତି। ପ୍ରବାଦ ପୁରୁଷଙ୍କ ମୃତ୍ୟୁ ପରେ ସରକାରୀ ଦଳ ଏହି ପୂର୍ବତନ ବିଧାୟକଙ୍କୁ ପୁରା ଭୁଲି ଯାଇଛି। ପ୍ରବାଦ ପୁରୁଷଙ୍କ ମୃତ୍ୟୁ ପରେ ସରକାରୀ ଦଳ ଏହି ପୂର୍ବତନ ବିଧାୟକଙ୍କୁ ପୁରା ଭୁଲି ଯାଇଛନ୍ତି ବୋଲି କହିଛନ୍ତି ସହରାଇଙ୍କ ବନ୍ଧୁ। ଏମିତିକି 10 ବର୍ଷ ଧରି ରୋଗଶଯ୍ୟାରେ ପଡ଼ିଥିବା ପୂର୍ବତନ ନେତାଙ୍କ ଚିକିତ୍ସା ଖର୍ଚ୍ଚ ବି ସରକାର ବୁଝୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଚମ୍ପା ଭଳିଆ ନିର୍ବାଚନ ମଣ୍ଡଳୀର ଜଣେ 5 ଥର ବିଧାୟକ ଥିବା, ମନ୍ତ୍ରୀ ଥିବା ଲୋକର ଅବସ୍ଥା ଏହା। ସେ ଦଳର ନା ତାଙ୍କ ପ୍ରତି କିଛି ସହାନୁଭୂତି ରହୁଛି, ନା ଦଳ ତାଙ୍କ କଥା ଚିନ୍ତା କରୁଛି। ଦଳ ତ ସେଇଦିନ ଆମର ଶାସନରେ ଅଛି, କିନ୍ତୁ ଆମର ପୁରୁଖା ନେତାମାନଙ୍କୁ ଯେଉଁ ଦଳ ଅଣଦେଖା କରୁଛି ସେଇଟା ଠିକ୍ ହେଉନି। ତାଙ୍କ ପ୍ରତି ସରକାରଙ୍କ ତରଫରୁ ମଧ୍ୟ ଦୃଷ୍ଟି ଧ୍ୟାନ ଦେବା ଦରକାର। ସହରାଇ ଓରାମ ତ ସବୁଠୁ ମାନେ ଏଇ ଏରିଆର ଜଣାଶୁଣା ଆଦିବାସୀ ନେତା ହିସାବରେ ଜଣେ, ସେ ଆଜି ପର୍ଯ୍ୟନ୍ତ ବି ତାଙ୍କୁ ସେ ମାନ୍ୟତା ଅଛି, ତାଙ୍କ ପରେ ଆଉ କେହି ଆଦିବାସୀ ନେତା ତାଙ୍କ ଭଳିଆ ନାହାନ୍ତି। ପ୍ରବାଦ ପୁରୁଷଙ୍କର ସେ ଥିଲେ ଅତି ଘନିଷ୍ଠ, ହେଲେ ଆଜି ସେ ଅଲୋଡ଼ା। ଲୋକମାନଙ୍କର ସେବା ପାଇଁ କରିଥିଲେ ଜୀବନ ଉତ୍ସର୍ଗ, ହେଲେ ତାଙ୍କ ଚିକିତ୍ସା ପାଇଁ ଅର୍ଥ ଆଜି ସାଜିଛି ବାଧକ। କେନ୍ଦୁଝର ଜିଲ୍ଲା ଭଦ୍ରାସାହିର ଅଭିକର ମହାପାତ୍ର, News 18 ଓଡ଼ିଆ।